ବହୁତ ଖୁସି ଲାଗୁଛି। ଏ ଯୋଉ ଜନସମୁଦ୍ର, ଇଏ କୋଉ ପଇସା ଦେଇକି ଆଣିଥିବା ଜନସମୁଦ୍ର ନୁହଁ କି ମଦମ ମଟନ ଲାଲଚ ଦେଇକି ଆଣିଥିବା ଜନସମୁଦ୍ର ନୁହଁ, ସୋମଟ ଭାବେ ଲୋକ ଆସି ଯୋଡ଼ି ହେଇଛନ୍ତି। ବହୁତ ଖୁସି ଲାଗୁଛି ଯୁବକ ମାନେ ମୋ ସହିତ ଯୋଡ଼ି ହେଇଛନ୍ତି, ତା ସହିତ ଗୁରୁଜନ ମାନେ ବି ଆସିକି ଆଜି ରାଲିରେ ଯୋଗ ଦେଇଛନ୍ତି। ବହୁତ ଖୁସି ଲାଗୁଛି ଆଜି। କହିଲି ମୁଁ କହିଲି ଅନ୍ୟ ଜାଗାରେ ସେମାନେ ମଦ ମାଂସ ଏସବୁ ଜିନିଷର ପ୍ରଲୋଭନ ଦେଇକି ଟଙ୍କା ଦେଇକି ଯୁବକ ମାନଙ୍କୁ ଡାକନ୍ତି, ଆମ ରାଲିରେ ଆମେ କାହାକୁ ମଦ ମାଂସ ଲାଲଚ ଦେଇନୁ କି ପଇସା ଲାଲଚ ଦେଇନୁ, କିନ୍ତୁ ଏ ପିଲା ଗୁଡା ଆସିକି ମୋ ସହିତ ଯୋଡ଼ି ହେଇଛନ୍ତି, ମୋ ଉପରେ ଭରସା କରିକି ଯୋଡ଼ି ହେଇଛନ୍ତି କି ନିଶ୍ଚୟ ତାଙ୍କ ଭଉଣୀ ତାଙ୍କ ପାଇଁ ଆଗ ଦିନରେ ତାଙ୍କ ପାଇଁ ନିଶ୍ଚୟ କିଛି କରିବ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆମର ଶାସକ ଦଳ ନେତା ସେ ଯୋଉ କହୁଛନ୍ତି ସେ ବିକାଶ ନିଜ ଘରରେ ହିଁ କରି ଚାଲିବେ, ଏଇଟା ମୋର ବିଶ୍ୱାସ ଅଛି। ଯଦି ସେ ଜିତନ୍ତି ଆଳିକନିକାର ଜନସାଧାରଣ ପୁଣି ହନ୍ତସନ୍ତ ହେବେ, ଲୋକ ପୁଣି ଦୁଃଖ କଷ୍ଟ ରହିବେ, ଲୋକଙ୍କ ଯୋଉ ଆଖିର ଲୁହ ସେଟା କମିବନି, ସେଇଭଳିଆ ଲୋକ କାନ୍ଦୁଥିବେ, କିନ୍ତୁ ତାଙ୍କ ପର୍ସନାଲ ଡେଭଲପମେଣ୍ଟଟା 100% ହବ ସେ ଜିତିଲେ। ଦେଖନ୍ତୁ ଆମ ଆଳିକନିକା ହଉଛି ନଦୀ ନାଳ ଘେରା ଅଞ୍ଚଳ, ଆମର ଏଠି ବନ୍ୟା ବାତ୍ୟାରେ ସବୁଠାରୁ ବେଶୀ ପ୍ରଭାବିତ ହୁଅନ୍ତି ଲୋକ। ଆମର ମାନେ କୌଣସି ପ୍ରପର ଆମେ କହିପାରିବାନି କି ଏଇ ଅଞ୍ଚଳଟା ବେଶୀ ପ୍ରଭାବିତ ହଉଛି, ସବୁ ଜାଗା ଆଳିକନିକାରେ ପ୍ରଭାବିତ ହୁଅନ୍ତି, କିନ୍ତୁ ଏ ଯୋଉ ଡିଜାଷ୍ଟର ମ୍ୟାନେଜମେଣ୍ଟର ଅସଲ ରୂପଟା ସେତେବେଳେ ଜଣାପଡ଼େ। ଯଦି ଲୋକ ସମସ୍ତେ ଏତେ ଭଲରେ ଅଛନ୍ତି ଆଳିକନିକାରେ, ମତେ ଲାଗୁନି ଲୋକଙ୍କୁ ଥଇଥାନ କରିବା ଦରକାର, କିନ୍ତୁ ସମସ୍ତଙ୍କୁ ଥଇଥାନ କରାଯାଉଛି। ଏବେ ବି ଯେତେବେଳେ ମୁଁ ବୁଲୁଛି, ଲୋକମାନେ କହୁଛନ୍ତି କି ଆମର ଝିଅ ଆମର ମାଟି ଘର, ଆମକୁ ଡର ଲାଗୁଛି, ବର୍ଷା ଦିନ ପାଖେଇ ଆସୁଛି, ଯଦି କୋଉଠି ବାତ୍ୟା ଆସିଲା, କୋଉଠି ମାଟି କାନ୍ଥ ଖସିଗଲା, ଆମେ ପରିବାର ଆମର ସର୍ବଶାନ୍ତ ହେଇଯିବ। ଏଇଟା ହଉଛି ଆଳିକନିକାର ଅସଲ, ନିଶ୍ଚୟ ସମାଧାନ ହବ। ମୁଁ ଦିନେ ଓପିଡିରେ ବସିକି ପେସେଣ୍ଟ ଦେଖୁଥିଲି, ମୋ ମୁଣ୍ଡ ମୋ ଚେୟାର ସାଇଡ଼ରେ ଗୋଟେ ଏତେ ବଡ଼ କଂକ୍ରିଟ ସ୍ଲାବ ଖସିକି ପଡ଼ିଲା। ସେଇଦିନ ମୁଁ ରିଅଲାଇଜ କଲି କି ଆମର ସ୍ୱାସ୍ଥ୍ୟ ସେବା କେତେ ତଳରେ ଅଛି। ମୁଁ ଯେହେତୁ ଗୋଟେ ଡକ୍ଟର, ମୋର ପ୍ରଥମ ପ୍ରାୟୋରିଟି ହେଲ୍ଥ କେୟାର ରହିବ, କାରଣ ମୁଁ ଚାହୁଁଛି ଆଳିକନିକାର ଲୋକ ଗୋଟେ ଭଲ ହେଲ୍ଥ କେୟାର ପାଆନ୍ତୁ। ନିଶ୍ଚୟ ପରିବର୍ତ୍ତନ ହବ। ବାପା ଯେତେବେଳେ ବିଧାୟକ ଥିଲେ, ଜିପିଡିଆ ପାଇଁ ପୋଲ ପାଇଁ ସେ ସର୍ଭେ କରିଥିଲେ, ସେଇ ସର୍ଭେଟାକୁ ଆଗକୁ ନେଇକି ମୁଁ ନିଶ୍ଚୟ ସେ ଲୋକଙ୍କ ପାଇଁ କିଛି ନା କିଛି କରିବି। ଯୋଉଭଳିଆ ମାନ୍ୟବର ମନ୍ତ୍ରୀ କହିଥିଲେ କି 200-300 ଭୋଟ, ଆଉ ସେଠି ମୁଁ ପୋଲ ନ କରି ଅନ୍ୟ କୋଉଠି କିଛି କାମ କରିପାରିବି, ସେ ପୋଲ ତ ଛାଡ଼ନ୍ତୁ, ସେ ଅନ୍ୟ କୋଉଠି କିଛି କାମ କରୁନାହାନ୍ତି, କିନ୍ତୁ ମୁଁ ଏଭଳିଆ ମୋ ପାଇଁ 50 ଲୋକ ଯଦି ବି ଗୋଟେ ଜାଗାରେ ରହୁଛନ୍ତି, ତାଙ୍କ ଜୀବନର ମୂଲ୍ୟ ଅଛି। ମୁଁ ଯଦି ମହାପ୍ରଭୁଙ୍କ ଦୟାରୁ ବିଧାୟିକା ହୁଏ, ଜିପିଡିଆଙ୍କ ଲୋକଙ୍କ ପାଇଁ ନିଶ୍ଚୟ ବାପା ଯୋଉ ସର୍ଭେ କରିକି ଯୋଉଠି ଅଟକିଥିଲା କାମ ସେଠୁ ଆଗକୁ ନେବି, ପୋଲ ପାଇଁ ନିଶ୍ଚୟ ଚେଷ୍ଟା କରିବି। ପ୍ରଥମେ ଆଳିକନିକାର ସର୍ବସାଧାରଣ ଗୁରୁଜନ ମା ମାଉସୀ ଭଉଣୀଙ୍କୁ ନମସ୍କାର କହିବି, ଏତିକି କହିବି ଯୋଉଟା ମୁଁ କହିଛି କି ମୁଁ ଆପଣମାନଙ୍କୁ ଏ ଯୋଉ ପଇସାର ପ୍ରଲୋଭନା ଶାଢ଼ୀର ପ୍ରଲୋଭନା ଦେଇପାରିବିନି, କିନ୍ତୁ ଗୋଟେ ଶପଥ ଆପଣଙ୍କୁ ଦେବି କି ଆପଣଙ୍କର ଏଇ ଝିଅ ଆଉ ଭଉଣୀଠାରୁ ସବୁବେଳେ ଭଲ ପାଇବା, ସ୍ନେହ ସଭା ସମ୍ମାନ ପାଇବେ, ଦୁଃଖ କଷ୍ଟ ସମୟରେ ଆପଣଙ୍କ ଝିଅ ଆପଣଙ୍କ ଭଉଣୀ ଆପଣଙ୍କ ପାଖରେ ଛିଡ଼ା ହବ, ଆଉ ମହାପ୍ରଭୁଙ୍କ ଦୟାରୁ ଆପଣମାନେ ଜିତେଇଲେ ଗର୍ବ ସହିତ କହିପାରିବେ କି ଆମ ଝିଅ ଆମ ଭଉଣୀ ହେଉଛି ବିଧାୟିକା, ତ ଆପଣଙ୍କ ସହିତ ସବୁବେଳେ ରହିବିନି।